କାନ୍ଥ ପଡ଼ିଲା, ଭାଙ୍ଗିଗଲା ଆଉ ତୁରନ୍ତ। ଆଉ ଛୁଆମାନଙ୍କ କହିକି ସେଇଠି ବର୍ତ୍ତମାନ ଅବସ୍ଥା କ'ଣ କେମିତି? ବର୍ତ୍ତମାନ ଅବସ୍ଥା ଏରକମ ବାବୁ, ଆମେ ତ ଭାତ ତ ମାନେ କିଛି ଖିଆ ଦିଆ ହେଇନି ଆଉ। କେତେ ଦିନ ହେଲା ଖିଆ ଦିଆ ହେଇନି? 3 ଦିନ। 3 ଦିନ ହେଇଗଲାଣି। ଆଚ୍ଛା, ପିଲା ଛୁଆ ସବୁ କ'ଣ ଖିଆ ପିଆ କରୁଛନ୍ତି? କିଛି ନାହିଁ। 3 ଦିନ ଧରି ପାଣି ସବୁ ଘର ଭର୍ତ୍ତି, ପୁରା ଚୁଲିରେ ପାଣି, ଘର ପାଣି, କେହି ପିଲା ଛୁଆ କେହି ଖାଇତେ ପାଉନାହିଁ। 3 ଦିନ ଧରିକି ନା ସରପଞ୍ଚ ଦେଖା ଅଛି, ନା ୱାର୍ଡ଼ ମେମ୍ବର ଦେଖା ଅଛି, ନା କାହାରି ଦେଖା ନାହିଁ, କି ଗୋଟେ ବୁଝିବାର ନାହିଁ, କି ଖାଇବା ନାହିଁ। ଏଇ ଭୁଜା ଫୁଜା ଯାହା ଅଛି ଘରେ ଆମେ ସେ ଖାଉଛେ। ଗୋରୁ ଗାଈ ଆମେ ବହୁତ ହଇରାଣ ହେଲେ ପାଣିରେ ଠିଆ ହେଉଛନ୍ତି, ଗୋରୁ ମାନେ ପେଟେ ପେଟେ ପାଣିରେ ଠିଆ ହେଉଛନ୍ତି ଆଉ 2 ଦିନ ଧରିକି, ଆଉ ମାନେ କିଛି ସୁବିଧା ଗୋଟେ ନାହିଁ। ସାମାନ୍ୟ ଗୋଟେ ଭତ୍ତା କରିଦେବାକୁ ପଇସା ନେଉଛନ୍ତି, ଆଉ ଏ ଘର କରିବା ପାଇଁ କ'ଣ ପଇସା ସେମାନେ ନେଉନାହାନ୍ତି କି? ଆଜି 3 ଦିନ ହେଲା ଆମ ଘର ଚୁଲି ଜଳି ନାହିଁ, ଆପଣ ବି ଦେଖୁଛନ୍ତି ନା ଚୁଲି ଜଳି ନାହିଁ। କିଛି କଲେନି, କହିଲେ ନେଇ ଚାଲାଉ ଯେ ମୁଁ ଚାହୁଁଚାକୁ ପଳେଇ ଯାଉ, ବୁଢ଼ା ବୁଢ଼ୀ ଛୁଆ ପୁଆ ଯିଏ ଯାଡ଼େ ହେଉଛି, ମୁଁ ଆଉ ଘର ଛାଡ଼ିକି ଯାଇପାରୁନି, ଏଇ ହାତ ଗୋଡ଼ ଚାଲୁନି, ଆଉ କିସ କରିବା ବାପା। ଘର ଦ୍ୱାର ବୁଢ଼ୀ ଯେ ଖାଇତେ ପାଉନାହାନ୍ତି, ରାନ୍ଧି ପାରୁନାହାନ୍ତି, ପିଇବା ପାଣି ସୁଦ୍ଧା ପାଉନାହାନ୍ତି। ନା ରୋଷେଇ ହେଉନି, ନା ନା ଏଠି ରୋଷେଇ ନାହିଁ, ଭୁଜା ଖାଉଥିଲେ, ଭୁଜା ଚୁଲିର ଜଳ ପଶିଗଲା, ଆମର ତ ଚୁଲି ଫୁଲି ସବୁ ତ ବୁଡ଼ିକି ଅଛି, କାଲୁବେଲା ତ ଖିଆ ଦିଆ କିଛି ନାହିଁ, ଏବେ ତ ଟିଣ ଆଣିକି ଚୁଲି କରୁଛେ। ସୁବର୍ଣ୍ଣଖାରୁ ପାଣି ପଶିଲା, ଘର ବୁଡ଼ିକିରେ ଖାଇତେ ମିଳୁନାହିଁ, ଆଉ କ'ଣ କରିବ। କିଛି ବିପନ୍ନଙ୍କ କଥା ମୁଁ ଆପଣଙ୍କୁ ଶୁଣେଇଲି। ଏବେ ସରକାରଙ୍କ ଦାବି ରିଲିଫ ବଣ୍ଟନ କେମିତି ପ୍ରଭାବିତଙ୍କ ପାଖରେ ପହଞ୍ଚୁଛି ପୁରା ତଥ୍ୟ ରାଜ୍ୟର। 2 ବନ୍ୟା ହୋଇଛି, ବଡ଼ ବନ୍ୟା ମହାନଦୀ ଏବଂ ସୁବର୍ଣ୍ଣରେଖାରେ। ଆପଣ ଦେଖନ୍ତୁ ସରକାର କ'ଣ କହୁଛନ୍ତି, କେତେ ଲୋକଙ୍କ ପାଖରେ ରିଲିଫ ବା ରନ୍ଧା ଏବଂ ଶୁଖିଲା ଖାଦ୍ୟ ପହଞ୍ଚୁଛନ୍ତି। ଦେଖନ୍ତୁ, ଇଏ 13 ଜିଲ୍ଲାର 78 ବ୍ଲକ ଏଠି ପ୍ରଭାବିତ ହେଉଛି, 645 ପଞ୍ଚାୟତ ପ୍ରଭାବିତ। 13 ଜିଲ୍ଲା 78 ବ୍ଲକ 645 ପଞ୍ଚାୟତ, 2499 ଗାଁ, 9,76,000 ବିପନ୍ନ, ଏକ୍ଜାକ୍ଟ 9,76,000। ଆମେ 10 ଲକ୍ଷ କହୁଥିଲୁ, 9,76,000 ହେଉଛି ସରକାରଙ୍କ ତଥ୍ୟ। ଏବଂ 440 ରିଲିଫ କେନ୍ଦ୍ର ସରକାର କରିଛନ୍ତି, ଯେଉଁଥିରେ 1,71,000 ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି, ଇଏ ସରକାରୀ ହିସାବ। ଏବଂ 5,61,000 418 ହେଉଛନ୍ତି ଲୋକ ଯେଉଁମାନଙ୍କର ବିଜୁଳି କଟିଯାଇଥିଲା ବନ୍ୟା ଯୋଗୁଁ, କ୍ଷତିଗ୍ରସ୍ତ ସେମାନେ ହୋଇଥିଲେ। କିନ୍ତୁ ସରକାର କହୁଛନ୍ତି ଯେ 5,61,000ରୁ 5,21,560 ଉପଭୋକ୍ତାଙ୍କ ଘରେ ସେମାନେ ପୁଣି ବିଜୁଳି ସଂଯୋଗ କରିଦେଇଛନ୍ତି ଆ ଭିତରେ। ଏବଂ 210 ମେଡ଼ିକାଲ କ୍ୟାମ୍ପ କରାଯାଇଛି ବା ମେଡ଼ିକାଲ ରିଲିଫ କେନ୍ଦ୍ର କରାଯାଇଛି, 125 ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଟିମ୍ ମୁତୟନ କରାଯାଇଛି ବନ୍ୟା ଇଲାକାରେ, ଏବଂ 407 ଭେଟନାରୀ କ୍ୟାମ୍ପ ମଧ୍ୟ କରାଯାଇଛି, ଯେଉଁଥିରେ ଗୋସେବା କରାଯାଉଛି ବା ଗାଈ ଗୋରୁମାନଙ୍କ ଚିକିତ୍ସା କରାଯାଉଛି, 18,000 ପଶୁକୁ ଚିକିତ୍ସା କରାଯାଇଛି, ଇଏ କଥା ସରକାରୀ ତଥ୍ୟ। 2,93,000 ପାଣି ବୋତଲ ବଣ୍ଟା ଯାଇଛି, 12,29,000 ପାଣି ପାଉଚ୍ ମଧ୍ୟ ବଣ୍ଟା ଯାଇଛି, 203 ଭ୍ରାମ୍ୟମାଣ ପାଣି ଟାଙ୍କିରେ ଜଳ ଯୋଗାଣ ମଧ୍ୟ ଜଳବନ୍ଦୀ ଲୋକଙ୍କୁ କରାଯାଇଛି। ତା ସହିତ 11 ଜିଲ୍ଲାରେ 16 NDRF ଟିମ୍, 17 ଓଡ୍ରାଫ୍ ଏବଂ 55 ଅତିରିକ୍ତ ଫାୟାର ସର୍ଭିସ ଟିମ୍ ଏମାନେ ମୁତୟନ ଅଛନ୍ତି ସରକାରୀ ହିସାବରେ। ଇଏ ହେଉଛି ତଥ୍ୟ ରିଲିଫ ଅପରେସନର ମୋଟାମୋଟି ମୁଁ ଫିଗର ଆପଣଙ୍କୁ କହିଲି। ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ଶୁଣାଉଥିଲି ଯେ ବିପନ୍ନ କ'ଣ କହୁଛନ୍ତି।